ଖୁବଶୀଘ୍ର ସୁଭଦ୍ରା ଯୋଜନାରେ ଆବେଦନ। ରାକ୍ଷୀ ପୂର୍ଣ୍ଣିମାରେ ଆସିପାରେ ଏସଓପି। ଫାଇନାଲ ପାଇଁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଚିଠି। ଗ୍ରାଉଣ୍ଡରୁ ଜନଅଡିଟ୍ କରି ମହିଳାଙ୍କ ଫିଡବ୍ୟାକ୍ ଦେବାକୁ ନିର୍ଦ୍ଦେଶ। ପ୍ରାଥମିକ ସୋପ ସ୍ଥିର ହୋଇସାରିଛି। ହେଲେ ଫିଡବ୍ୟାକ୍ ଆସିବା ପରେ ଏଥିରେ ହୋଇପାରେ ପରିବର୍ତ୍ତନ। 30 ଜିଲ୍ଲାକୁ 10ଟି କ୍ଲଷ୍ଟରରେ ଭାଗ କରି ଫିଡବ୍ୟାକ୍ ପାଇଁ ଚିଠି କରିଛି ମିଶନ ଶକ୍ତି ବିଭାଗ। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏମିତି ଅପଡେଟ୍ ଜାଣିବା ପାଇଁ। ସ୍ଥାନୀୟ ସାଂସଦଙ୍କ ଉପସ୍ଥିତିରେ ବିଭିନ୍ନ ସମାଜସେବୀ, ଏସ୍ଏଚ୍ଜି, ସାଧାରଣ ମହିଳାଙ୍କୁ ନେଇ ବୈଠକ କରିବାକୁ କୁହାଯାଇଛି। ଏହି ବୈଠକରେ ଯୋଜନାର ଏସ୍ଓପି କ'ଣ ହେବ, କ'ଣ ଯୋଗ୍ୟତା ରହିବା ଆବଶ୍ୟକ, କେଉଁ ବର୍ଗଙ୍କୁ ଗୁରୁତ୍ୱ ଦେବା ଦରକାର, ଆବେଦନ ପ୍ରକ୍ରିୟା କେମିତି ହେବା ଆବଶ୍ୟକ, ସେନେଇ ଆଲୋଚନା କରି ଖୁବଶୀଘ୍ର ରିପୋର୍ଟ ଦେବାକୁ କୁହାଯାଇଛି। ଅନ୍ୟପଟେ ଗ୍ରାଉଣ୍ଡରେ ସୁଭଦ୍ରା ଯୋଜନାକୁ ନେଇ ଏବେ ଚାଲିଥିବା ଚର୍ଚ୍ଚାକୁ ଗୁଜବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାମାନଙ୍କ ଫିଡବ୍ୟାକ୍ ଅନୁସାରେ ଏସ୍ଓପିରେ ପରିବର୍ତ୍ତନ କରି ରୂପରେଖ ଚୂଡ଼ାନ୍ତ ହେବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଅଗଷ୍ଟ 15 ସୁଦ୍ଧା ସୋପ୍ ଫାଇନାଲ ହେବାର ଥିଲା, କିନ୍ତୁ ବିଳମ୍ବ ହେବାକୁ ନେଇ ଘେରିଛି ବିଜେଡି।